ନମସ୍କାର ବନ୍ଧୁମାନେ, ସ୍ୱାଗତ ଆମର ପ୍ରପର୍ଟି ୟୁନିଭର୍ସ ଚ୍ୟାନେଲକୁ। ଆଜି ଆମେ କଥା ହେବା ଓଡ଼ିଶାର ରିଏଲ୍ ଇଷ୍ଟେଟ୍ ବିଷୟରେ, ଯେଉଁଥିରେ 20 ବର୍ଷରେ କ'ଣ ମାନେ ପରିବର୍ତ୍ତନ, ଚମତ୍କାର ପରିବର୍ତ୍ତନ ହେଇଛି। 20 ବର୍ଷ ପୂର୍ବରୁ ଯେଉଁଥିରେ ଜମିକୁ ଲୋକ, 20 ବର୍ଷ ପୂର୍ବରୁ ଜମିକୁ ଲୋକ ଜାଗା କିଣି, ମାନେ ଘର କିଣିବା ପାଇଁ କିମ୍ବା କୃଷି ପାଇଁ ଉପଯୋଗ କରିଥିଲେ ସେଇଥିରେ। ବର୍ତ୍ତମାନ କିନ୍ତୁ ଆଜି ଇନଭେଷ୍ଟମେଣ୍ଟ ଓ ଲକ୍ଜରୀ ସିମ୍ବଲ ହେଇଯାଇଛି ସେଇଟା। ଆଗାମୀ 20 ବର୍ଷ ଓଡ଼ିଶାର କିପରି ଇଣ୍ଡିଆର ସବୁଠାରୁ ବଡ଼ ରିଏଲ୍ ଇଷ୍ଟେଟ୍ ହୋଇପାରିବ, ତାହା ଆଜି ଆମେ ଜାଣିବା। ସନ୍ 2000 ମସିହା ପାଖାପାଖି ଓଡ଼ିଶାର ରିଏଲ୍ ଇଷ୍ଟେଟ୍ ବଜାର ବହୁତ ସାଧାରଣ ଥିଲା। ଭୁବନେଶ୍ୱର, କଟକ ବାଦ ଦେଲେ ଅଧିକାଂଶ ଜାଗାରେ ଜମି ଶସ୍ତା ମିଳୁନଥିଲା। 1 ଏକରର ଜମିର କେବଳ ଦାମ ଥିଲା 50,000ରୁ ଲକ୍ଷେ ଟଙ୍କା ଭିତରେ। ଆପାର୍ଟମେଣ୍ଟ ଓ ବଡ଼ ରେସିଡେନ୍ସ ପ୍ରୋଜେକ୍ଟ ପ୍ରାୟ ନଥିଲା। ଇନଫ୍ରାଷ୍ଟ୍ରକ୍ଚର କମ୍ ଥିଲା। ହାଇୱେ, ମଲ୍, IT park ବି ନଥିଲା। ପୁରୀ ଓ କୋଣାର୍କ ରିଲିଜିୟସ୍ ଇମ୍ପୋର୍ଟାନ୍ସ ଓ ଟୁରିଜମ ପାଇଁ କିଛି ଡିମାଣ୍ଡ ଥିଲା। ସିଧା କଥା, 20 ବର୍ଷ ପୂର୍ବରୁ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ସ୍ଲିପିଂ ଜାଏଣ୍ଟ ଥିଲା। ଏବେ ଦେଖିବା ଆଜିର ପରିସ୍ଥିତି। ଗତ 20 ବର୍ଷ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଓ ଇକୋନୋମିର ଭାରି ଗ୍ରୋଥ୍ ହୋଇଛି। ଭୁବନେଶ୍ୱର IT hub O smart city, IIT, AIIMS, Infosys, TCS O take ପାର୍କର growth. Cuttack apartment and commercial କମ୍ପ୍ଲେକ୍ସର ଦୂର ବଢ଼ିଛି। କଟକ ଆପାର୍ଟମେଣ୍ଟ, କମର୍ସିଆଲ ଓ କମ୍ପ୍ଲେକ୍ସ ଦୂର ବଢ଼ିଛି, ଯାହା ଯେହେତୁ ସେଥିପାଇଁ କଟକର ଗ୍ରୋଥ୍ ହେଇଛି। ପୁରୀର ଜଗନ୍ନାଥ ଟେମ୍ପଲ କରିଡର, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ପୁରୀର ପ୍ରପର୍ଟି ରେଟ୍ କେତେ ଗୁଣ ବଢ଼ିଗଲାଣି। Industrial zone Paradip, Angul, Jajpur, housing demand ବି ବଢ଼ିଗଲାଣି। ଯେଉଁ ଜମି 2000 ମସିହାରେ ଲକ୍ଷେ ଟଙ୍କା ମିଳୁଥିଲା, ବର୍ତ୍ତମାନ 50 ଲକ୍ଷରୁ 2 କୋଟି ହେଇଗଲାଣି। ଓଡ଼ିଶା ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟର ପାଇଁ ଗୋଲ୍ଡେନ୍ ରିଟର୍ନ ହେଇଛି। ତାହେଲେ ପ୍ରଶ୍ନ, ଆଗାମୀ 20 ବର୍ଷରେ କ'ଣ ହେବ? ତ ଆମେ ଆପଣଙ୍କୁ ଜଣେଇବା, ଆଗାମୀ 20 ବର୍ଷ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଓ ଜଗନ୍ନାଥ କରିଡର ପୁରୀକୁ ଗ୍ଲୋବାଲ ରିଲିଜିୟସ୍ ହବ୍ କରିଦେବ। ଭୁବନେଶ୍ୱର ମେଟ୍ରୋ ଓ ସ୍ମାର୍ଟ ସିଟି ଏକ୍ସପାନ୍ସନ୍ କ୍ୟାପିଟାଲ ରିଜନକୁ ଗୁରୁଗାମ ବା ହାଇଦ୍ରାବାଦ ଭଳି କରିବ କିମ୍ବା ନୋଏଡା ଭଳି କରିଦେବ। କୋଷ୍ଟାଲ ହାଇୱେ ଓ port development Gopalpur, Paradip, Dhamra luxury housing ଓ ଇଣ୍ଡଷ୍ଟ୍ରିଆଲ ଚାନ୍ସ ହେବ। Mining belt Keonjhar, Sundargarh, Jajpur affordable housing ଓ ଟାଉନସିପ୍ କଲଚର ବଢ଼ିବ, ଯାହା ଆଗାମୀ କିଛି ବର୍ଷରେ ଯାଜପୁର ହେଇଗଲା, ଆପଣଙ୍କର ପାରାଦୀପ କୋଷ୍ଟାଲ ଏରିଆ ହେଇଗଲା, ତାର ବି ଡେଭଲପମେଣ୍ଟ ହେଇପାରିବ। ସେଥିପାଇଁ ଆଗାମୀ 20 ବର୍ଷ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ଗ୍ଲୋବାଲ ଇନଭେଷ୍ଟରର ଆଟ୍ରାକ୍ସନ୍ ପଏଣ୍ଟ ହେବ। ଆଜି ଇନଭେଷ୍ଟ କଲେ 20 ବର୍ଷ ରିଟର୍ନ କେତେ ଗୁଣ ବଢ଼ିଯିବ, ସେଇଟା ଆପଣ ନିଜେ ଅନୁମାନ କରିପାରିବେ। ଭବିଷ୍ୟତରେ ଦେଖାଯିବ ସେଇଟା। ତ ତାହେଲେ ବନ୍ଧୁମାନେ, ଏହା ଥିଲା କଥା, 20 ବର୍ଷ ପୂର୍ବରୁ ସାଧାରଣ ରିଏଲ୍ ଇଷ୍ଟେଟ୍, ଆଜିର ଆଲୋକିତ ଗ୍ରୋଥ୍ ଓ ଆଗାମୀ 20 ବର୍ଷରେ କ'ଣ କ'ଣ ସବୁ ସୁବର୍ଣ୍ଣ ସୁଯୋଗ ଲୋକଙ୍କ ପାଇଁ, ଇନଭେଷ୍ଟର ପାଇଁ ରହିବ। 20 ବର୍ଷ ପୂର୍ବରୁ ଲୋକ ଫ୍ୟୁଚର ଭାବିକି ଜମି କିଣୁନଥିଲେ, କିନ୍ତୁ ଆଜି ଲୋକ 20 ବର୍ଷର ଫ୍ୟୁଚର ଭାବିକି, 50 ବର୍ଷର ଫ୍ୟୁଚର ଭାବିକି କିଣୁଛନ୍ତି। ଆପଣଙ୍କ ମତ କ'ଣ? ଆଗାମୀ 20 ବର୍ଷ ଓଡ଼ିଶା ରିଏଲ୍ ଇଷ୍ଟେଟ୍ର future India next growth engine ହେଇପାରିବ କି? ଆପଣଙ୍କର ଓପିନିଅନ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବି ମିଳିବ, ନୂଆ ନୂଆ ଭିଡ଼ିଓ ସବୁ ଆମ ଚ୍ୟାନେଲ୍ ମିଳିବ। ଯଦି ଆପଣ ଆମକୁ ସପୋର୍ଟ କରିବେ, ତାହେଲେ ଆମକୁ ବି ଭଲ ଲାଗିବ। ଜୟ ଜଗନ୍ନାଥ, ନମସ୍କାର।